शांति वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 परम प्रेममय चिन्मय चिदिघ्न चिदानंद रूपी प्रात स्मरण गुरुदेव विश्व प्रेमी वलयंकर भयचरणानंद सेवक प्रणाम निवेदन करुचि। गुरु गोविंद दिय मन गमिब ए कुंठ भुवन। जीवन रे आमे संसार को जितेबेले आसीचे आमे आमर जो कर्तव्य भगवान आमको देइचंदी से कर्तव्य को ठीक भाव संपादन करिबो। ଯେତେବେଳେ ଜଣେ ଗୁରୁଙ୍କର ବାର୍ତ୍ତା ଯେତେବେଳେ ଜଣେ ଗୁରୁଙ୍କର ନାମ ଚତୁର୍ଦିଗରେ ପ୍ରଚାରିତ ପ୍ରସାରିତ ହୁଏ ସେତେବେଳେ ଗୁରୁଙ୍କର ନାମ ଚତୁର୍ଦିଗରେ ପ୍ରସାରିତ ହେବା ସହିତ ଗୁରୁଙ୍କର ସଂସ୍କାରମୂଳକ କଥା ମଧ୍ୟ ଚତୁର୍ଦିଗରେ ପ୍ରଚାରିତ ହୋଇଯାଏ। ଜଣେ ପୁତ୍ର ତାଙ୍କ ପିତାଙ୍କର ଉଦ୍ଦେଶ୍ୟକୁ ସଫଳ ମଣ୍ଡିତ କରୁଥିବା ବେଳେ ଜଣେ ଶିଷ୍ୟ ତାଙ୍କର ଗୁରୁଙ୍କର ଦିବ୍ୟ ବାର୍ତ୍ତା ଦିବ୍ୟ କଥାକୁ ପ୍ରଚାରିତ ପ୍ରସାରିତ କରିବାକୁ ପ୍ରଚେଷ୍ଟା କରନ୍ତି। କାହିଁକି ନା ଗୁରୁମାନେ ଯେତେବେଳେ ସଂସାରକୁ ଆସନ୍ତି କେତେବେଳେ ଯେତେବେଳେ ବି ଆସନ୍ତି କେତେ ଗୁଡ଼ିଏ ସଂସ୍କାରମୂଳକ କଥାକୁ କେତେବେଳେ ସଂସ୍କାର ଗଢ଼ିବା ପାଇଁ ସେମାନେ ଆସନ୍ତି ଏବଂ କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ ଆସନ୍ତି। ଅନେକ ଆଜିର ସମାଜରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଏ ସମାଜ ଭିତରେ ଏପରି ଗୋଟିଏ ଗୋଟିଏ ଘଟଣା ଘଟୁଛି ଯାହା
ଆମ ପାଇଁ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ। ଏଇଥିପାଇଁ ସେ ଘଟଣା ଗୁଡ଼ିକ ଆଶ୍ଚର୍ଯ୍ୟପୂର୍ଣ୍ଣ, ଯେମିତି ଚତୁର୍ଦ୍ଦିଗରେ ଆଜି ଗୋଶାଳା ଖୋଲାଯାଉଛି, ଗୋମାତା ମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି, ସେଇଭଳି ଭାବରେ ଇଏ ବୃଦ୍ଧ ପିତାମାତା ମାନଙ୍କୁ ରଖିବା ପାଇଁ ତାଙ୍କ ପାଇଁ ମଧ୍ୟ ବୃଦ୍ଧାଶ୍ରମ ତିଆରି କରାଯାଉଛି। ଇଏ ଗୋଶାଳା ଭଳି ମଧ୍ୟ ଇଏ ହେଉଛି ବୃଦ୍ଧଶାଳା, ଯେମିତି ପାଠଶାଳା ପିଲାମାନେ ପାଠ ପଢ଼ନ୍ତି ପାଠଶାଳା ବୋଲି କୁହାଯାଏ, ଗୋରୁମାନେ ଯେଉଁଠି ରହୁଛନ୍ତି ଗୋମାତା ମାନେ ଯେଉଁ ଗୋଶାଳା ବୋଲି କୁହାଯାଏ, ବର୍ତ୍ତମାନ ଇଏ ବୃଦ୍ଧଶାଳା ଖୋଲାଗଲାଣି, ବହୁତ ବୃଦ୍ଧଶାଳା ବଢ଼ି ବଢ଼ି ଗଲାଣି, ମାନେ ବୃଦ୍ଧାଶ୍ରମ ଯାହାକୁ ଆମେ କହୁଛେ। ଯେଉଁ ବାପାଟି ମାଆଟି ଛୁଆଟି ହେବା ମାତ୍ରକେ ସେ ସ୍ୱପ୍ନ ଦେଖୁଛି, ଦିନ ରାତି ଏକ କରିଦେଉଛି, ଦିନ ରାତି ଏକ କରିଦେଇ ସେ ଭାବୁଛି ମୋ ପୁଅଟା ବଡ଼ ହବ, ମୋ ଝିଅଟା ବଡ଼ ହବ, ଗୋଟେ ଉତ୍ତମ ମଣିଷ ହବ, ସେ କଥା ଚିନ୍ତନ କରୁଛନ୍ତି। କିନ୍ତୁ ପୁଅଟି ବଡ଼ ହେଲା ପରେ ଝିଅଟି ବଡ଼ ହେଲା ପରେ ବାପା ମାଆଙ୍କର ସେ ଦାୟିତ୍ୱ ସେ ଚିନ୍ତନକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି। ସେଇଭଳି ଏକ କଥା, ଯେଉଁ କଥା ହେଉଛି ମହାରାଷ୍ଟ୍ରର କଥା, ମହାରାଷ୍ଟ୍ରରେ ଜଣେ ଭକ୍ତ ଥିଲେ ଯାହାଙ୍କର ନାମ ହେଉଛି ପୁଣ୍ଡଳିକ। ଭାଗବତରେ ଆମେ ଶ୍ରବଣ କରୁଥିଲେ ପୁଣ୍ଡରୀକଙ୍କ କଥା, କିନ୍ତୁ ଇଏ ମହାରାଷ୍ଟ୍ରର ଜଣେ ଭକ୍ତ ହେଉଛନ୍ତି ପୁଣ୍ଡଳିକ। ଭକ୍ତ ଜଣକ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ଭଗବାନଙ୍କର ଗୁଣଗାନ ସବୁବେଳେ କରନ୍ତି, ପିତାମାତାଙ୍କର ସେବା କରନ୍ତି, ପିଲାଟି ବଡ଼ ହେବା ସହିତ ପିଲାଟିର ଦାୟିତ୍ୱ ବଢ଼ି ବଢ଼ି ଚାଲିଲା, ପିଲାଟି ବଡ଼ ହେବା ସହିତ ଦାୟିତ୍ୱ ବଢ଼ିଲା ସତ, କିନ୍ତୁ ପିଲାଟି କ'ଣ କଲେ ବାପା ମା ବାହାଘର କରେଇଲେ, ପିଲାଟି ବାହା ହେଲା, ବାପା ମାଙ୍କର ଆଦେଶ ମାନିକି ବାହା ହେଲା, ବୟସ ହେଇଗଲା। ଯାହାଙ୍କୁ ସେ ବାହା ହେଲେ କୁଣ୍ଡଳିକ, ଯାହାଙ୍କୁ ବାହା ହେଲେ ପତ୍ନୀ ଭାବରେ ତାଙ୍କୁ ଗ୍ରହଣ କରିକି ପାଖରେ ରଖିଲେ, ଯେତେବେଳେ ସେ ଘରେ ରହିଲେ ଦିନ ଗଡ଼ିଗଲା, ଦୁଇ ଦିନ ଗଡ଼ିଗଲା, ତିନି ଦିନ ଗଡ଼ିଗଲା, ଅଷ୍ଟମଙ୍ଗଳା ଗଡ଼ିଗଲା, ତାପରେ କ'ଣ ହେଇଛି ଆପଣ ଦେଖନ୍ତୁ, ଯେଉଁ ବାପା ମାଆଙ୍କୁ କୁଣ୍ଡଳିକ ପ୍ରତିଦିନ କୁଣ୍ଡଳିକ ସମ୍ମାନ ଦିଅନ୍ତି, ଠାକୁରଙ୍କ ପାଖରେ ଭକ୍ତି କରନ୍ତି, କିନ୍ତୁ ତାଙ୍କ ପତ୍ନୀ ଜଣଙ୍କ ଯେତେବେଳେ ପିତାମାତାଙ୍କୁ ଦେଖନ୍ତି ତାଙ୍କର ବିରକ୍ତ ଭାବନା ଆସେ, ଶାଶୁ ଶ୍ୱଶୁର ଦେଖି ତାଙ୍କୁ ବିରକ୍ତ ହୁଅନ୍ତି। ଦିନେ ସ୍ୱାମୀଙ୍କୁ କହୁଛନ୍ତି, ତମ ବାପା ମାଆଙ୍କୁ ଦେଖିବା ମାତ୍ରକେ ମୋ ମନରେ ବିରକ୍ତି ଭାବ ଆସୁ, ତମେ ତାଙ୍କୁ ଏଠି ବିଦା କର। ଆରେ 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 ଆରେ, କିଏ କି କଥା, ବାପା ମା ମୋତେ ବଡ଼ କରିଛନ୍ତି, ମୋତେ ଖାଇବାକୁ ପିଇବାକୁ ଦେଇଛନ୍ତି, ତାଙ୍କ ମନ ଭିତରେ ମୋ ପାଇଁ ଅନେକ ଆଶା, ତାଙ୍କର ମୋ ପ୍ରତି ଅନେକ ଭରସା, ତାଙ୍କ ହୃଦୟରେ ମୋ ପ୍ରତି ରହିଛି ଅନେକ ବିଶ୍ୱାସ, କିନ୍ତୁ ତୁମେ ଯେଉଁ କଥା ଗୁଡ଼ିକ କହୁଛ ସେ କଥାକୁ ଶୁଣିଲା ମାତ୍ରକେ ମୋ ମନ ଭିତରେ ବିଚଳିତ ଭାବନା ଆସୁଛି, ମୋତେ ଠିକ୍ ଲାଗୁନି, ମୁଁ ଗ୍ରହଣ କରିପାରୁନି, ତାହେଲେ କ'ଣ କରାଯିବ କହୁଛ? ତାହେଲେ କ'ଣ କରାଯିବ ଆପଣ କୁହନ୍ତୁ ନା? ମୁଁ ଚାହୁଁଛି ଗୋଟିଏ କଥା, ବାପା ମାଆଙ୍କୁ ତୁମେ ବାହାରେ କରୁଛ, କି କଥା କହୁଛ? ଆରେ ପତ୍ନୀ ଯେଉଁ ଫଳଟିକୁ ଖାଉଛି, ସେ ଫଳଟି ଯେଉଁ ଗଛରେ
ତିଆରି ହେଇଛି ସେ ଗଛକୁ ଉପାଡ଼ି ଦେବା ପାଇଁ ଚେଷ୍ଟା କରୁଛି। ଗଛ ହେଉଛନ୍ତି ବାପା ମା ହେଉଛନ୍ତି ଗଛ, ଫଳ ହେଉଛି ସ୍ୱାମୀ। ସ୍ୱାମୀ ପାଖରେ ରହିବ କିନ୍ତୁ ବାପା ମା ପାଖରେ ରହିପାରିବେ ନାହିଁ। ଆଜିର ସମାଜ ଭିତରେ ଏଇଭଳି ଅନେକ ଘଟଣା ଘଟୁଛି, କେଉଁଠି ବୋହୂର ଦୋଷ ରହୁଛି, କେଉଁଠି ପୁଅର ମଧ୍ୟ ଦୋଷ ରହୁଛି, କେଉଁଠି ଶାଶୁ ଶ୍ୱଶୁର ମାନଙ୍କର ମଧ୍ୟ ଦୋଷ ରହୁଛି। ସମାଧାନ ଆଜି ସମାଜ ଭିତରେ ସମାଧାନ ଆମ ସମସ୍ତଙ୍କ ପାଇଁ ସମାଧାନ ହେଉଛି, ଆମେ ସମସ୍ତେ ମିଳିମିଶିକି ସମାଧାନ କରିବା। ପୁଣ୍ଡଳିକ ଚାହିଁଛନ୍ତି କ'ଣ କରାଯିବ, ବାପା ମାଙ୍କୁ ଛାଡ଼ିବାର ତାଙ୍କର ଗୋଟେ ବି ଇଚ୍ଛା ନଥାଏ। ବାପା ମା ତାଙ୍କୁ ବହୁତ ଭଲ ପାଆନ୍ତି, ଗୋଟିଏ ବୋଲି ପୁଅ ବୋଲି ବହୁତ ଭଲ ପାଆନ୍ତି। ଘର ଭିତରେ ବାରମ୍ବାର ବିଶୃଙ୍ଖଳା ଦେଖାଗଲା, ସରଳ ପୁଅଟି ଆଉ କିଛି କରିପାରିଲାନି, ପୁଣ୍ଡଳିକ ଆଉ କିଛି କରିପାରିଲେନି। ବାପା ମା କିନ୍ତୁ ପୁଣ୍ଡଳିକୁ କହିଲେ, ବାପାରେ ତୁ ବା ହେଲୁ, ଘର ସଂସାର ମୂଳେ ଘର ସଂସାର ଭିତରେ ତୁ ରହିବୁ ବାପା, ଏ ଘର ସଂସାର ହଉଛି ତୋର ଦାୟିତ୍ୱ। ଆମେ ରହିଲେ ତୋ ପତ୍ନୀ ହଇରାଣ ହଉଛି, ଆମେ ଦୁଇ ଜଣ ଯାଉଛୁ, କୌଣସି ତୀର୍ଥ ଭ୍ରମଣ ଟିକେ କରିବୁ। ପୁଣ୍ଡଳିକ ମନା କରୁଛି, ନା ବାପା ନା ମା, କିନ୍ତୁ ବାପା ମା କହୁଛନ୍ତି, ନା ଆମ ପାଇଁ ତୁମେ ଦୁଇ ଜଣ ଏକ ହଇରାଣ ହୁଅ ନା, ଆମ ଦୁଇ ଜଣ ପାଇଁ ତୁମେ ଦୁଇ ଜଣଙ୍କର ବିଚ୍ଛେଦ ବା ଆମେ କେବେ ହେଲେ ଦେଖିପାରିବୁ ନାହିଁ। ଦେଖନ୍ତୁ ଆଜି ବି ସମାଜରେ ଏମିତି ବାପା ମା ଅଛନ୍ତି, ତାଙ୍କୁ ଯଦି କହିବେ ପୁଅ ନାଁରେ କେସ୍ ଦିଅ, ମନା କରିବେ। ମା ଦୁଃଖରେ ଯଦି ଖାଇବା ପାଇଁ ପାଉନି, ଯେତିକି ବାପା ମାଆଙ୍କୁ ବାପା ମା ଯେତେବେଳେ ପୁଅକୁ ଦେଖିଦେବେ କି ଝିଅକୁ ଦେଖିଦେବେ, ତାଙ୍କ ମନ ଭିତରେ ଅନେକ ବ୍ୟାକୁଳତା, କ'ଣ କରିବୁ ମୋ ପୁଅଟା ଭଲ, ଏ ବୋହ ବୁଦ୍ଧିରେ ପଡ଼ିକି ଗଲା, ନଷ୍ଟ ହେଇଗଲା, କ'ଣ କରିଦେଲା ଦେଖୁନୁ ସେ ରାକ୍ଷା ଶୁଣିଲା, ଏମିତି କହୁଥିବେ। ପୁରୁଷଟି ମଧ୍ୟ ନା ସେ ପତ୍ନୀର କଥା ରଖିବ, ନା ପିତା ମାତାଙ୍କର କଥା ରଖିବ, ଏଇ ଭିତରେ ପୁରୁଷଟି ନିରୁପାୟ ହେଇଯାଏ। ଗୋଟେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇଟି ଅଙ୍ଗ, ଗୋଟିଏ ଜୀବନ ଦୁଇଟି ଅଙ୍ଗ। ଯଦି ଦୁଇ ଜଣଙ୍କ ଭିତରେ ଯଦି ସମକକ୍ଷ ସମାନତା ନ ରହିବ, ସମଚିନ୍ତନ ନ ରହିବ, ତାହେଲେ ପରିବାରଟି ଭାଙ୍ଗିଯିବ। ତା ମାତା ତାଙ୍କର ଏସବୁ କଥା ଶୁଣିକି ସିଏ ଆଉ ରହିଲେନି, ସେ ପଳେଇଲେ ତୀର୍ଥ କରି। କିନ୍ତୁ ପ୍ରତି କ୍ଷଣରେ ପୁଣ୍ଡଳିକଙ୍କୁ ମନ ଭିତରେ ଦୁଃଖ ଆସୁଥାଏ, ବାପା ମା ମୋତେ କହିଲେ, ମୁଁ ବୁଝେଇଲି ରହିଲେ, ପୁଣି କେତେବେଳେ ଲୁଚିକି ଚାଲିଗଲେ ମୁଁ ଆଉ ତାଙ୍କୁ ଖୋଜି ଖୋଜି ପାଉନାହିଁ। ପତ୍ନୀଙ୍କ ଠାରୁ ବିଦାୟ ନେଲେ କହିଲେ, ତୁମେ କାହାକୁ ସଂସାର କହୁଛ, ମୋତେ ନେଇ ସଂସାର କରୁଛ, ଯେଉଁମାନେ ମୋତେ ଜନ୍ମ ଦେଇଥିଲେ। ପୁଣ୍ଡଳିକ ମଧ୍ୟ ସେଦିନ ପତ୍ନୀଙ୍କ ଠାରୁ ବିଦାୟ ନେଇକି ସେ ପିତା ମାତାଙ୍କୁ ଖୋଜିବା ପାଇଁ ଆଗକୁ ଚାଲିଲେ। ପିତା ମାତାଙ୍କ ଭଳି ଦେବତା ସ୍ୱର୍ଗ ରାଇଜେ ନାହିଁ। ଯେତେବେଳେ ଇ ପୁଣ୍ଡଳିକ ଯେତେବେଳେ ବାରଣାସୀ ଗଲେ, ଏ ପୁଣ୍ଡଳିକ ଯେତେବେଳେ ଅନେକ ତୀର୍ଥ ଭ୍ରମଣ କରିଲେ, ତାଙ୍କ ପିତା କେଉଁଠି ଅଛନ୍ତି ଖୋଜିଲେ ଖୋଜିଲେ ଖୋଜିଲେ, ଗୟା ଗଲେ, ବୃନ୍ଦାବନ ଗଲେ, ସବୁ ତୀର୍ଥରେ ଖୋଜିଲେ, ଖୋଜିଲା ପରେ ବାପାଙ୍କୁ ସେ ପାଉନଥାନ୍ତି, ମନ ଭିତରେ ତାଙ୍କର ବହୁତ ଦୁଃଖ। ପୁଣ୍ଡଳିକ ମନ ଭିତରେ ଯେଉଁ ଦୁଃଖ ଆସିଲା, ପୁଣ୍ଡଳିକ ଚିନ୍ତନ କଲେ ଯେ ମୁଁ ବାପାଙ୍କୁ ବାହାଙ୍କୁ ଖୋଜି ପାରିଲିନି, ଆଉ କାହିଁ ଘରୁ ଯିବି, ଏକ ଆଶ୍ରମକୁ ଗଲେ। ଦେଖିଲେ ଆଶ୍ରମରେ ପ୍ରାକୃତିକ ପରିବେଶରେ ଭରପୁର ହେଇଯାଇଛି, ଆଉ ଦେଖିଲେ ବହୁତ ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଦେଖିଲେ, ମାତାମାନଙ୍କୁ ଦେଖିଲେ, କିଏ ଝାଡ଼ୁ ମାରୁଛନ୍ତି,
କିଏ ସଫେଇ କରୁଛନ୍ତି, କିଏ ରୋଷେଇ କରୁଛନ୍ତି, କିଏ ଗଛ ମୂଳେ ଜଳଦାନ କରୁଛନ୍ତି। ଏଠାରେ ସୁନ୍ଦର କନ୍ୟାମାନଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର ସୁନ୍ଦର କନ୍ୟାମାନେ ଆଶ୍ରମରେ ସେବା କରୁଛନ୍ତି ଦେଖିକି ମନ ମନ ବହୁତ ଖୁସି ହେଇଗଲେ। ତାଙ୍କ ମନ ଭିତରେ ବହୁତ ଆନନ୍ଦ ଆସିଲା ମଧ୍ୟ। ପ୍ରିୟ ସଜ୍ଜନ ଗୋଟିଏ କଥା, ଆନନ୍ଦ ସିନା ଆସିଲା, ଗୋଟିଏ କଥା ଏଇଠି ଘଟିଛି, ସାଧୁଙ୍କ ପାଖରେ ବସିକି ସେଦିନ ପୁଣ୍ଡଳିକ ପଚାରୁଛନ୍ତି ଯେ ମା ମାନଙ୍କୁ ଆଜି ସକାଳେ ଆସିବା ବେଳେ ଦେଖିଲି ସେମାନେ ନାହାନ୍ତି, ସେମାନେ କୁଆଡ଼େ ଗଲେ, ଆଉ ସେମାନେ କିଏ? କହିଲେ ସେମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ତୀର୍ଥ, ସମସ୍ତେ ତୀର୍ଥ ନଦୀମାନେ ସମସ୍ତେ ଆସିଲେ। କିଏ ଗଙ୍ଗା, କିଏ ଯମୁନା, କିଏ ଗୋଦାବରୀ, କିଏ ନର୍ମଦା, ସିନ୍ଧୁ, କାବେରୀ, ଏଇମାନେ ସମସ୍ତେ ଆସିକି ମୋ ଆଶ୍ରମରେ ଶ୍ରମଦାନ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କୁ ତାଙ୍କ ଜଳରେ ସ୍ନାନ କଲେ ମଣିଷ ମୁକ୍ତି ପାଏ, ସେଇମାନେ ଆପଣଙ୍କ ଆଶ୍ରମରେ ସେବା କରୁଛନ୍ତି, କେମିତି ଇଏ ସମ୍ଭବ, କେମିତି ହେଇପାରୁଛି? ସେ ସାଧନା ମୋତେ ଟିକେ ଶିଖାନ୍ତୁ। ବୋଲେ ସେ ସାଧନା କି ସାଧନା ତମେ ଜାଣିଛ ନା, ବାପ ମାଙ୍କର ସେବା କରିବା ଦ୍ୱାରା ହିଁ ଏ ଫଳ ମୋତେ ମିଳିଛି। ବାପ ମାଙ୍କର ସେବା, ଦେଖ ମୋ ବାପ ମା ଅଛନ୍ତି ମୋ ଆଶ୍ରମରେ, ମୁଁ ବାପ ମାଙ୍କୁ ରଖିଛି, ମୋ ବାପ ମାଙ୍କର ସେବାରେ, ବାପ ମାଙ୍କ ଆଶୀର୍ବାଦରେ ଦେବତା ତୀର୍ଥ ମାନେ ଆସିଯାଇଛନ୍ତି। ସଜ୍ଜନ ମୋର ବାପ ମା ମାନେ, ମୋର ଯୁବପିଢ଼ି ମାନେ, କି ଦେଖନ୍ତୁ ସାଧୁଙ୍କର ଏ ଯେଉଁ କଥାକୁ ଶୁଣିବା ପରେ ପୁଣ୍ଡଳୀକଙ୍କ ମନ ଭିତରେ ଆହୁରି ବ୍ୟଗ୍ରତା ଆସିଲା, ତାଙ୍କ ମନ ଭିତରେ ଆହୁରି ଦୁଃଖ ଆସିଲା। ମନେ ମନେ ତାଙ୍କ ମନରେ ବହୁତ ଦୁଃଖ ଆସିଲା, କହିଲା ସାଧୁଙ୍କର ମୋ ପାରିବାରିକ ଜୀବନରେ ଏଭଳି ଏକ ଘଟଣା ଘଟିଯାଇଛି, ମୋ ବାପା ମା ଲୁଚିକି ଚାଲି ଆସିଛନ୍ତି ଆମ ପାରିବାରିକ ଜୀବନର ବିଶୃଙ୍ଖଳା ଏବଂ ମୋ ପତ୍ନୀର ଅତ୍ୟାଚାରକୁ ସହି ନ ପାରି ମୋ ବାପା ମା ଚାଲି ଆସିଛନ୍ତି, ତାହେଲେ ତୁମେ ଖୋଜ, ନିଶ୍ଚିତ ପାଇବ ଏବଂ ତୁମେ ତାଙ୍କର ସେବା କର। ସାଧୁଙ୍କ ଠାରୁ ବିଦାୟ ନେଇକି କାହିଁକି ନା ସାଧୁ ଦର୍ଶନ ଏ ମୁଖ୍ୟ ଯୋଗ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତମ, ସାଧୁଙ୍କର ସଙ୍ଗ ପାଇବା ପାଇଁ ସାଧୁଙ୍କର ଆଶୀର୍ବାଦ ପାଇବା ପରେ ପୁଣ୍ଡଳୀକ ସେଦିନ ସେ ଜାଗାରୁ ଚାଲି ଆସିଛନ୍ତି, ବାପ ମାଙ୍କୁ ଖୋଜୁଛନ୍ତି। ବାପ ମାଙ୍କୁ ଖୋଜୁ ଖୋଜୁ ସେ ବାପ ମାଙ୍କୁ ହିଁ ପାଇଗଲେ। କେମିତି ପାଇଲେ ପ୍ରିୟ ସଜ୍ଜନ? ମାଙ୍କର ସ୍ୱର ଶୁଣି ସୁବିଧା ଗୋଟେ ଜାଗାରେ ଜାଣିପାରିଲେ ଇଏ ହେଉଛି ମୋ ମାର ତ ସ୍ୱର। ମାଙ୍କ ପାଖକୁ ଗଲେ ଯେତେବେଳେ ମା ବୋଲି ଡାକୁଛନ୍ତି ମା, ଆଉ କିନ୍ତୁ ପୁଅକୁ ଦେଖିପାରୁନାହାନ୍ତି, କାହିଁକି ନା ପୁଅର ଆଖି ବର୍ତ୍ତମାନ ପୁଅର ପାଇଁ, ପୁଅ ପାଇଁ କାନ୍ଦି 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 ମାର ଆଖିଟି ଫୁଟିଯାଇଛି, ମା ଦେଖିପାରୁ। ବାପଟି ମଧ୍ୟ କାନ୍ଦି କାନ୍ଦିକା, ବାପ ଆଖି ମଧ୍ୟ ଦେଖାଯାଉନି, ବାପଟି ମଧ୍ୟ ଦେଖାଯାଉନି, ବାପଟି ଭିକ୍ଷା କରୁଛନ୍ତି। ପୁଣ୍ଡଳୀକ ଦୁଇ ଜଣଙ୍କ ପାଦ ତଳେ ପଡ଼ିଯାଇ କହୁଛନ୍ତି ମୁଁ ହେଉଛି ତୁମ ପୁତ୍ର ପୁଣ୍ଡଳୀକ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୋ ଜୀବନରେ ଯେଉଁ ଭୁଲ କରିଛି ମୋତେ କ୍ଷମା କରିଦିଅ, ମୁଁ କିଛି ଜାଣିନି, ମୁଁ ତୁମ ସେବା କରି ତୁମେ ଭିକ୍ଷା କର ନା। ଇଏ ପୁଣ୍ଡଳୀକ ପ୍ରତିଦିନ ପିତାମାତାଙ୍କର ସେବା କରନ୍ତି, କର୍ମ କରନ୍ତି, ଯାହା କିଛି ଅର୍ଜନ କରନ୍ତି ପିତାମାତାଙ୍କର ସେବା କରନ୍ତି, ପ୍ରଭୁଙ୍କର ନାମ ନିଅନ୍ତି, ସାଧୁଙ୍କ ଠାରୁ ଦେଇଥିବା ନାମକୁ ସେ ଜପ କରନ୍ତି, ଥାଏ ହାତରେ ଜପ ଥାଏ, ପିତାମାତାଙ୍କର ସେବା ଥାଏ,
ପଚାରୁଛନ୍ତି ଦିନେ ଦିନେ ପଚାରୁଛନ୍ତି ଇଏ କ'ଣ ହଉଛି ଏମିତି କାହିଁକି ହଉଛି ତାଙ୍କର ଜପରେ ତାଙ୍କର ତପରେ ତାଙ୍କର ସାଧନାରେ ପିତାମାତାଙ୍କ ସେବାରେ ଦିନେ ଭଗବାନ ନିଜେ ଆସି ପହଞ୍ଚିଗଲେ ଭଗବାନ ନିଜେ ଆସିକି ପହଞ୍ଚିଗଲେ ଏବଂ ପଚାରୁଛନ୍ତି ପୁଣ୍ଡଳିକ ମୁଁ ତମ ପାଖକୁ ଆସିଛି କହିଲେ ଟିକେ ଆପଣ ରୁହନ୍ତୁ ମୁଁ ଟିକେ ବାପା ମାଙ୍କର ସେବା କରି ସାରେ କଣ ହେଲା ମୁଁ ବାପା ମାଙ୍କର ସେବା କରିବୁ କଣ ଗୋଟେ ଖଣ୍ଡେ ଇଟାଟି ଥିଲା ଇଟା ଟିକେ ପକେଇଦେଲେ କହିଲେ ଇଟା ପରେ ଆପଣ ଏଇଠି ଏଇଠି ଏଇଟା ପାଖରେ ଆପଣ ଛିଡ଼ା ହେଇଥାନ୍ତୁ ମୁଁ ବାପା ମାଙ୍କର ସେବା କରେ ବାପା ମାଙ୍କର ସେବା କଲେ ବାପା ମାଙ୍କର ସେବା ସରିବା ପରେ ଭଗବାନଙ୍କ ପାଦ ତଳେ ଯାଇକି ପ୍ରଣାମ କଲେ କହିଲେ ପ୍ରଭୁ ମୁଁ ଜାଣିଛି ଆପଣ ଆସିଛନ୍ତି କିନ୍ତୁ ମୁଁ ବାପା ମା ହେଉଛନ୍ତି ଅନ୍ଧ ସେମାନେ କିଛି କାର୍ଯ୍ୟ କରିପାରନ୍ତି ତାଙ୍କର ସେବା କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଭଗବାନ କହିଲେ ବାରେ ବା ବାପା ମାଙ୍କର କେତେ ସେବା ତୁ କରୁଛୁ ପିତା ଧର୍ମ ପିତା ଅଧର୍ମ ତୁ ପିତା ମାତାଙ୍କର ଏତେ ସେବା କରୁଛୁ ତୁ କି ବର ମାଗୁଛୁ ମାଗେ କହିଲେ ପ୍ରଭୁ ବର ମାଗିବି ଆପଣ ଦେବେ କ'ଣ କ'ଣ ମୋ ବାପା ମା ଦେଖିପାରୁନାହାନ୍ତି ସେଠିକି ଦେଖିବେ ଏବଂ ଆପଣ ଏ ସମାଜ ପାଇଁ ଏ ସମାଜର ଦିଗ୍ଦର୍ଶନ ପାଇଁ ଏ ପ୍ରମାଣ ପାଇଁ ବାପା ମାଙ୍କ ଠାରୁ ମଧ୍ୟ ଯେଉଁମାନେ ଭାବୁଛନ୍ତି ଭଗବାନଙ୍କୁ ପୂଜା କରିଦେଲେ ବାପା ମାଙ୍କୁ ପୂଜା କଲେ ବାପା ମାଙ୍କର ସେବା ନ କଲେ ଚଳିବ ନା ଆପଣ ଏଇଠି ଗୋଟେ ପ୍ରମାଣ ଦେଖାନ୍ତୁ ଯେ ଭଗବାନଙ୍କ ଠାରୁ ମଧ୍ୟ ବାପା ମାଙ୍କର ପୂଜା କରିବା ସବୁଠାରୁ ଶକ୍ତିଶାଳୀ ଭଗବାନ କହିଲେ ତଥାସ୍ତୁ ଆଜି ବି ମହାରାଷ୍ଟ୍ରରେ ପୁଣ୍ଡରୀନାଥ ଭଗବାନ ମଧ୍ୟ ସେ ପୁଣ୍ଡରପୁରରେ ଅଛନ୍ତି ସମସ୍ତଙ୍କୁ କେବଳ ଗୋଟେ ଉଦାହରଣ ଭଗବାନ ନିଜେ ଗୋଟେ ଉଦାହରଣ ହେଇଗଲେ ଇଟା ଉପରେ ଭଗବାନ ସେମିତି ଅଣ୍ଟାର ହାତ ଦେଇକି ଛିଡ଼ା ହେଇଛନ୍ତି ଭକ୍ତଙ୍କୁ ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି ଯେଉଁମାନେ ପିତା ମାତାଙ୍କର ସେବା କରୁଛନ୍ତି ପିତା ମାତାଙ୍କୁ ବୃଦ୍ଧାଶ୍ରମ ନ ଛାଡ଼ି ସେମାନେ ନିଜେ ଗୋଟିଏ ସେବକ ହେଇଯାଇଛନ୍ତି ଏ ସେବକ ଯେତେବେଳେ କି ଯୁବପିଢ଼ିମାନଙ୍କୁ ଗୋଟେ ଗୋଟେ କଥା କହେ ତା ଭିତରେ ଗୋଟିଏ ନିବେଦନ କରେ ଏତେ ସ୍ୱେଚ୍ଛାସେବୀ ସୃଷ୍ଟି ହେବେ ଏତେ ସ୍ୱେଚ୍ଛାସେବୀ କାର୍ଯ୍ୟ କଲେ ଆମେ ପ୍ରତିଟି ବାପା ମା ମାନେ ନିଜର ପିଲାମାନଙ୍କୁ ଆମେ ନିଜେ ଆମେ ଏମିତି ସେବା ଦେଖେଇବା ଏବଂ ଏମିତି ସେବା କରିବା ଯେମିତି ଆମର ପୁତ୍ର ଆମର କନ୍ୟାମାନେ ଜଣେ ଜଣେ ପରିବାରର ଆଗେ ସେବକ ହୋଇଯାଆନ୍ତି ପ୍ରତିଟି ପରିବାରରେ ପ୍ରତିଟି ପୁତ୍ର କନ୍ୟାମାନେ ଯଦି ସ୍ୱେଚ୍ଛା ସେବକ ହେବେ ନା ଆଉ ବାପା ମା ମାନଙ୍କର ପ୍ରତିଟି ବାପା ମାନଙ୍କର ସେବାର ଅଭାବ ରହିବ ନାହିଁ ଯଦି ସେ ବାପା ମା ଯଦି ନିଜେ କିଛି ନ କରିବେ ତାହେଲେ ପୁଅଟି ଉଦାହରଣ ପାଇବ କେଉଁଠୁ ଏଠି ସମସ୍ତଙ୍କର ଦାୟିତ୍ୱ ଅଛି ନିଜ ପରିବାର ଭିତରେ ନିଜ ପୁଅ ଝିଅମାନଙ୍କୁ ସେଇଭଳି ଜଣେ ସ୍ୱେଚ୍ଛାସେବୀ କରି ଗଢ଼ି ତୋଳନ୍ତୁ ସେଥିପାଇଁ ବୋଲନ୍ତି ପ୍ରଭୁ ନାରାୟଣ ରାଜାଙ୍କୁ କରି ନିମନ୍ତ୍ରଣ ସେଥିପାଇଁ ପ୍ରଭୁ ନାରାୟଣ ନିଜେ ଜାଣିଛନ୍ତି ବୋଲି କାହିଁକି ଆଜି ସେ ପାଣ୍ଡବମାନଙ୍କ ପାଖରେ ଅଛନ୍ତି କାରଣ ପାଣ୍ଡବମାନେ କୁନ୍ତୀଙ୍କୁ ବହୁତ ଭଲ ପାଉଛନ୍ତି ପାଣ୍ଡବମାନେ ପଞ୍ଚ ପାଣ୍ଡବ ତାଙ୍କ ମାଆଙ୍କୁ ସେବା କରୁଛନ୍ତି ବିନା ମାଆଙ୍କ କଥାରେ ସେ କେଉଁଠି ପାଦେ ଆଗକୁ ଯାଉନାହାନ୍ତି ଯେଉଁଠି ମାଆଙ୍କର ସେବା ରହିଛି ଯେଉଁଠି ମାଆଙ୍କ ପ୍ରତି ଭକ୍ତି ରହିଛି ସେଇଠି ହିଁ ବାସ୍ତବରେ କୃଷ୍ଣଙ୍କର ଶକ୍ତି ରହିଛି ଆଉ କୃଷ୍ଣଙ୍କ ଶକ୍ତିରେ କେମିତି ଇନ୍ଦ୍ରପ୍ରସ୍ଥରେ ସବୁ ରାଜାମାନେ ଆସିବେ ଆସନ୍ତାକାଲି ସକାଳେ ଆଲୋଚନା କରିବା ଏବଂ ଆନନ୍ଦରେ କହିବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ ମଧୁକୈତ ଭାରେ ଗୋବିନ୍ଦ
हरे मुरारी।